ପରିସ୍ଥିତି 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 ସମସ୍ତେ ଏଠି ପରିସ୍ଥିତିର ଆଳ ଦେଖେଇ ସମସ୍ତେ ନିଜେ ବଞ୍ଚିଯିବା ପାଇଁ ଚେଷ୍ଟା କରୁଛ। ଆରେ ମୂର୍ଖ ସମାଜର ମୂର୍ଖ ମଣିଷ ମାନେ, ଆରେ ସରେ ତମେ ମାନେ ବୁଝିବା ପାଇଁ ଚେଷ୍ଟା କର। ମଣିଷ ଜୀବନ ଯଦି 2.5 ଦିନର ପବିତ୍ର ବନ୍ଧନ, ତାହେଲେ ତାର ସେ ପରିସ୍ଥିତିର ବାହାନା ଦେଖାଉଛି କ'ଣ ପାଇଁ? ଆରେ କାହିଁକି କାନ୍ଦୁଛୁ? ଏଠି ଶୁଣିବା ପାଇଁ କେହି ନାହିଁ, କେହି ନାହିଁ, କେହି ନାହିଁ। ଏଠି ସମସ୍ତଙ୍କ ଆଖିରେ କେବଳ କୁମ୍ଭୀର କାନ୍ଦଣାର ଲୁହ ଗଡୁଛି। ଏଠି କେହି ବି ପରିସ୍ଥିତି କଥା ବୁଝନ୍ତିନି, କେବଳ 2.5 ଦିନର ପ୍ରେମ ଭରାର ବନ୍ଧନ। ମାନେ ମୋର ଏଟା ଲସ୍ ହେଇଗଲା, ମୋର ସେଟା ଲସ୍ ହେଇଗଲା, ମୋର ଏଟା ଦରକାର, ମୋର ସେଟା ଦରକାର, ଏତେ ସବୁ ଲୁହ କ'ଣ ପାଇଁ? କାହିଁକି ନା ବାଟ ଯଦି କେବେ ବାଟକୁ ପଚାରେ, ଏ ବାଟ, ଆରେ ତୁ ଏତେ ପର୍ଯ୍ୟନ୍ତ ଲମ୍ବିଛୁ କାହିଁକି? ଆରେ କୁହ, ବାଟ କ'ଣ ସେ ବାଟ ଏଇ ପକ୍ଷର ଉତ୍ତର ଦବ? କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଠିକ୍ ସେମିତି ଯଦି ବେଶ୍ୟାଳୀର ପାଦ ରଖିଥିବା ଗରାକଟାକୁ ବେଶ୍ୟା କେବେ ପଚାରେ, ତୁ ଏ ବେଶ୍ୟାକୁ ଟିକେ ମଦ ପିଇ ଆସିଛୁ କାହିଁକି? ସେ ଉତ୍ତର କିଏ ଦବ? ଆରେ ଏଠି ପୃଥିବୀ ନୀରବ, ଆକାଶ ନୀରବ, ଏଠି ସମସ୍ତେ ନୀରବ। କାହିଁକି ନା ଏ ସ୍ୱାର୍ଥପର ଦୁନିଆରେ ଏଠି ସ୍ୱାର୍ଥରେ ସମସ୍ତେ ମତୁଆଲା, ସମସ୍ତେ ଅନ୍ଧ। ଏଠି ସମସ୍ତେ କାନ୍ଦୁଛନ୍ତି ସତ, କିନ୍ତୁ ଗାନ୍ଧୀଜୀଙ୍କ 3 ମାଙ୍କଡ଼ ଭଳି ସମସ୍ତେ ଏଠି ଚୋପ, ଅନ୍ଧ, ମୂକ ଆଉ ବଧିର। ଏଠି କେହି ବି ନାହାନ୍ତି ଏମିତି ଜଣେ ଯିଏକି କହିବ ଏସବୁ ପରିସ୍ଥିତି ପାଇଁ ଦାୟୀ କିଏ, ଏସବୁ ଭୁଲ ପାଇଁ ଦାୟୀ କିଏ? କେବଳ ଭୁଲ ଜଣକର, ଆଉ ଏଠି ଭୋଗନ୍ତି ସମସ୍ତେ। ୟେସ୍, କେବଳ ସମସ୍ତେ।